କିଛି ଗାଁ ଲୋକେ ସେ ତାନ୍ତ୍ରିକ ସହିତ ମିଶି ସେ ଦୁହିଁ ଭୂତଙ୍କୁ ପୁଣି ଜୀବିତ କରିଦେଲେ। ଆରେ ଭାଗରେ ଭାଗ, ଏ ଭୂତ କାହାକୁ ଜୀବିତ ଛାଡ଼ିବେନି। ଆରେ ମରିଗଲି ରେ, ଏ ଭୂତ କୋଉଠୁ ଆସିଗଲେ? ଆମକୁ କିଛି ନା କିଛି ତ କରିବାକୁ ପଡିବ, କିଛି କର ନା। ଆରେ ଭାଇମାନେ, ଏସବୁ ଏ ତାନ୍ତ୍ରିକ ପାଇଁ ହଉଛି। ଏ ତାନ୍ତ୍ରିକ, ଏବେ ତତେ ହିଁ ଆର ଉପାୟ କରିବାକୁ ହବ। ଭାଇ ମୋ ପଛରେ କାହିଁକି ପଡିଛ ଏମିତି? ତୁମେ ଦୁଇ ଜଣ ହିଁ ତ ଚାହୁଁଥିଲ ନା କି ମୁଁ ଏଇ ଦୁଇ ସାଇଣ୍ଟିଷ୍ଟ ମାନଙ୍କୁ ଜୀବିତ କରିବି। ଏ ତାନ୍ତ୍ରିକ, ତତେ ଆଉ ତିନି ଭୂତଙ୍କୁ ଜୀବିତ କରିବାକୁ ହବ। ଆରେ ମରିଗଲି ରେ, ଏ ଗାଁ ଲୋକେ ତ ଆଜି ମାରିକି ହିଁ ଛାଡ଼ିବେ। ଭୋଲୁ ଭାଇ, ତୋ ମୁଣ୍ଡ ଖରାପ ହେଇଯାଇନି ତ? ଆମେ ତ ଦୁଇ ଜଣ ଭୂତଙ୍କୁ ସମ୍ଭାଳି ପାରୁନୁ, ଆଉ ତୁ ଆହୁରି ତିନି ଭୂତଙ୍କୁ ଜୀବିତ କରିବା କଥା କହୁଛୁ। ଆରେ ମୂର୍ଖ ତାନ୍ତ୍ରିକ, ତତେ ଯେତିକି କୁହାଯାଉଛି ସେତିକି କର, ନହେଲେ ତତେ ଧରି ସେ ଭୂତମାନଙ୍କ ଆଗକୁ ଫୋପାଡ଼ି ଦବୁ। କିନ୍ତୁ ଭଲୁ ଭାଇ, ସେ ଭୂତମାନଙ୍କୁ ଜୀବିତ କରିବା ପାଇଁ ଆମକୁ ତାଙ୍କର ଜୀବାଶ୍ମ ଦରକାର, ସେଇଟା କୋଉଠି ଅଛି? ଆରେ ମରିଗଲି ରେ, ସିଏ ତ ମୋ ଘରେ ରଖା ହେଇଛି, ତାକୁ ନେବା ପାଇଁ କାହାକୁ ଗାଁକୁ ଯିବାକୁ ପଡ଼ିବ। ଏବେ ପୁଣି ଗାଁକୁ କିଏ ମରିବା ପାଇଁ ଯିବ? ଭାଇ ମୁଁ ତ ଯିବିନି। ଭୋଲୁ ଭାଇ, ସେଇଟା ତୋ ଘର, ତୁ ଭଲ ଭାବରେ ଜାଣିଛୁ ପାଉଁଶ କୋଉଠି ରଖା ହେଇଛି, ସେଇଥିପାଇଁ ମତେ ଲାଗୁଛି ତତେ ହିଁ ଯିବାକୁ ପଡ଼ିବ। ଆରେ ଅଭାଗା, ମୋ ନା କାହିଁକି କହୁଛୁ? ମୁଁ ଜମା ଯିବିନି। ଆରେ ଭାଗ୍ୟବତୀ, ଦୟାକରି ତୁ ଚାଲି ଯା ନା, ତୋ ରାଣ ଖାଇ କହୁଛି, ଯଦି ତତେ କିଛି ହେଇଯାଏ ତୋ ସ୍ମୃତିରେ ମୁଁ କେବେ ବି ଆଉ ଦ୍ୱିତୀୟ ବିବାହ କରିବିନି। ତୁମେ ତ ପ୍ରଥମରୁ ହିଁ ମୋ ମରିବା କଥା ଭାବି ରଖିଛ, ମୁଁ ଜମା ବି ଯିବିନି। ଭାଇ ଶୀଘ୍ର ବିଚାର କର, କିଏ ଯିବ ପାଉଁଶ ଆଣିବାକୁ? ଅମାବାସ୍ୟର ରାତ୍ରି ଶେଷ ହେବାକୁ ଯାଉଛି, ତାପରେ ମୁଁ ତାଙ୍କୁ ଆଉ ଜୀବିତ କରିପାରିବିନି। ଆରେ ଭାଗ୍ୟବତୀ, ମାନି ଯା। ଠିକ ଅଛି ଡରୁଆ ଲୋକମାନେ, କାନ୍ଦିବା ବନ୍ଦ କର, ଯାଉଛି ମୁଁ, ତୁମେ ମାନେ ଏଇଠି ହିଁ ମୋର ପ୍ରତୀକ୍ଷା କରୁଥିବ। ତାପରେ ଏତିକି କହି ଲୀଲା ପୁଣି ଗାଁ ଆଡ଼କୁ ବାହାରିଲା, ଆଉ ନିଜ ଘରେ ପହଞ୍ଚିଗଲା। ସେଇଠି ସେ ତିନି ଭୂତଙ୍କ ପାଉଁଶ ରଖା ହେଇଥିଲା। ସେ ସେଇ ତିନି ଜଣଙ୍କ ପାଉଁଶକୁ ଉଠେଇଲା, ଆଉ ପୁଣି ଜଙ୍ଗଲ ଆଡ଼କୁ ଚାଲିଲା। ନେ ତାନ୍ତ୍ରିକ, ଏଇଟା ସେ ତିନି ଜଣଙ୍କ ପାଉଁଶ, ଶୀଘ୍ର ଏମାନଙ୍କୁ ମଧ୍ୟ ଜୀବିତ କରିଦେ। ଓଂ ଭ୍ରୀମ କ୍ରୀମ ସ୍ୱାହା, ଓଂ ଭ୍ରୀମ କ୍ରୀମ ସ୍ୱାହା। ତାପରେ ଦେଖୁ ଦେଖୁ ସେ ପିଶାଚିନୀ ଆଉ ସେ ତିନି ଭୂତ ପୁଣି ଜୀବିତ ହୋଇଗଲେ। ଆରେ ଆମେ ତ ପୁଣି ଜୀବିତ ହେଇଗଲୁ ଭାଇ, ୱା ୱା, ଆଜି ତ ମଜା ଆସିଗଲା। ଆରେ ଭଲୁ ଭାଇ, କଣ ହେଲା ତୋ ମୁହଁରୁ ରଙ୍ଗ କାହିଁକି ଉଡି ଯାଇଛି? ଭାଇ ସବୁ ଠିକ ଅଛି ତ? ନା ଭାଇ, ସବୁ ଗଡ଼ବଡ଼ ହେଇଯାଇଛି, ସେ ଦୁଇ ସାଇଣ୍ଟିଷ୍ଟ ପୁଣି ଜୀବିତ ହେଇଯାଇଛନ୍ତି, ସେମାନେ ପୁରା ଗାଁରେ ଆତଙ୍କ ଖେଳେଇ ଦେଇଛନ୍ତି। ଆରେ ଏବେ ଆମେ ଆସିଗଲୁ, ଏବେ ତୁମକୁ ଚିନ୍ତା କରିବାର ଦରକାର ନାହିଁ, ଏଥରକ ମୁଁ ତାଙ୍କୁ ମଜା ଚକେଇକି ହିଁ ରହିବି। ତାପରେ ସେ ତିନି ଭୂତ ପୁଣି ଗାଁକୁ ପହଞ୍ଚିଗଲେ, କିନ୍ତୁ ସେ ଦୁଇ ସାଇଣ୍ଟିଷ୍ଟ ଗାଁକୁ ଛାଡ଼ି ସେଇଠୁ ପଳେଇ ଯାଇଥିଲେ। ଲଲନ ଭାଇ, ମୋତେ ଲାଗୁଛି ସେ ଦୁଇ ସାଇଣ୍ଟିଷ୍ଟ ଏଠାରୁ ପଳେଇ ଯାଇଛନ୍ତି, କିଛି ସମୟରେ ସୂର୍ଯ୍ୟୋଦୟ ହେଇଯିବ, ଯଦି ସକାଳ ହେଇଗଲା ତ ଆମେ ବଞ୍ଚିବାନି, ଆମକୁ ସକାଳ ହେବା ପୂର୍ବରୁ ତାଙ୍କୁ ଖୋଜି ମାରିବାକୁ ପଡିବ। କାଳିଆ ଭାଇ, ମୋତେ ଲାଗୁଛି ସେମାନେ କ୍ୟାମ୍ପ ଆଡ଼କୁ ଯାଇଥିବେ, ବୋଧେ ସେମାନେ ଚନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି, ଆମକୁ ତାଙ୍କୁ ଅଟକାଇବାକୁ ହବ, ନହେଲେ ସେମାନେ ବଞ୍ଚିଯିବେ। ତାପରେ ସେମାନେ ତିନି ଜଣ ଜଙ୍ଗଲରେ ଥିବା କ୍ୟାମ୍ପ ଆଡ଼କୁ ଗଲେ। କିଛି ସମୟ ପରେ ସେମାନେ କ୍ୟାମ୍ପରେ ପହଞ୍ଚିଗଲେ। ଏଇ ସାଇଣ୍ଟିଷ୍ଟ ମାନେ କୁଆଡ଼େ ଯାଉଛ? ଏବେ ଆମେ ବଞ୍ଚିଛୁ, ତୁମେ କୁଆଡ଼େ ମଧ୍ୟ ଯାଇପାରିବ ନାହିଁ। ଆରେ ଏ ତିନି ମୂର୍ଖ କୋଉଠୁ ଆସିଗଲେ? ଏଇ ମୂର୍ଖ, ଗତ ଥର ତୁମ ବୋକାମୀ ଯୋଗୁଁ ଆମେ ସମସ୍ତେ ମରିଯାଇଥିଲୁ, କିନ୍ତୁ ଏଥର ସେମିତି କିଛି କରିବାକୁ ଭାବିବନି।
କାଳିଆ ଭାଇ, ଇଏ ଅମଣିଷ ସାଇଣ୍ଟିଷ୍ଟ ଠିକ କହୁଛି, ଆମେ ୟାଙ୍କୁ ମାରି ପାରିବାନି। ଏବେ କଣ କରିବା? କିଛି ସମୟରେ ସୂର୍ଯ୍ୟୋଦୟ ହେଇଯିବ, ଆମେ ପୁଣି ପାଉଁଶ ହେଇଯିବା। ଶୀଘ୍ର କିଛି ଉପାୟ କର। ତୁ ଆମର କିଛି ବି କରିପାରିବୁନି। ଆରେ ଭାଇ ମାନେ, ମତେ ଲାଗୁଛି କାଳିଆ ଆଉ ଲଲନ ମିଶିକରି ମଧ୍ୟ ସେ ଭୂତମାନଙ୍କୁ ମାରିପାରିବେନି। କେବଳ ସୂର୍ଯ୍ୟ କିରଣରେ ହିଁ ତାଙ୍କୁ ମାରି ହବ। ଆମକୁ ହିଁ କିଛି କରିବାକୁ ହବ। ଦେଖ ମୂର୍ଖ, ସୂର୍ଯ୍ୟୋଦୟ ହେବାର ଅଛି। ଯଦି ତୁମେ ଚାହଁ ତ ଆମ ସହିତ ପୁଣି ଚନ୍ଦ୍ରକୁ ଯାଇପାରିବ। ଯଦି ଏଠି ରହ ତ ନିଜ ଜୀବନରୁ ଯିବ। କଣ କହୁଛୁ କାଳିଆ ଭାଇ, ନିଜ ଜୀବନ ବଞ୍ଚେଇ ୟାଙ୍କ ସହିତ ଯିବା କି? ନା ଭାଇ ଲଲନ, ଏଇ ଦୁଇଜଣ ସାଇଣ୍ଟିଷ୍ଟ ବହୁତ ଗାଁ ଲୋକଙ୍କୁ ଶିକାର ବନେଇଛନ୍ତି। ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବା କଥା। ଗାଁ ଲୋକେ ସେଥିପାଇଁ ଆମକୁ ପୁଣି ଜୀବିତ କରିଛନ୍ତି। ଆମେ ଆମ ଜୀବନ ବଞ୍ଚେଇବା ପାଇଁ ତାଙ୍କୁ ଠକି ପାରିବାନି। ଆରେ ରାଜା, ତୁମେ ଦିଅରଙ୍କୁ ଧରି ଚନ୍ଦ୍ରକୁ ପଳାଅ। ମୁଁ ଏଇ ଦୁଇ ଜଣଙ୍କୁ ଏଇଠି ଧରି ରଖୁଛି। ନା ଭାଉଜ, ତୁମେ ଆଗରୁ ବି ବଳିଦାନ ଦେଇଛ, ଏଥରକ ନୁହଁ। ତାପରେ ସେ ପିଶାଚିନୀ ରାଗରେ ସେ ଦୁଇ ଜଣଙ୍କ ବେକକୁ ଚିପି ଧରି ଉପରକୁ ଉଠେଇଲା। ଆରେ ମୂର୍ଖ ପିଶାଚି, ଇଏ କଣ କରୁଛୁ? ଛାଡ଼ ଆମକୁ। ହେଇ ଦେଖ, ସୂର୍ଯ୍ୟ ଉଦୟ ହଉଛି। ଆରେ ଆମେ ପୁଣି ମରିଯିବା। ଆରେ ମୂର୍ଖ ପିଶାଚିନୀ, ଛାଡ଼ି ଦେ। ତାପରେ ସେ ଦୁଇ ଜଣ ସାଇଣ୍ଟିଷ୍ଟ ନିଜକୁ ସେ ପିଶାଚିନୀ କବଳରୁ ଛଡ଼େଇ ସିଧା ରକେଟ୍ ଆଡ଼କୁ ଦୌଡ଼ିଲେ। ଆରେ ଭାଗରେ ଭାଗ, ନିଜ ଜୀବନ ବଞ୍ଚେଇ ଭାଗ, ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଆରେ ଭାଗରେ ଭାଗ। ସେତେବେଳେ ଗାଁର ସବୁ ସ୍ତ୍ରୀ ଲୋକମାନେ ତାଙ୍କ ଆଗରେ ଆସି ଛିଡ଼ା ହେଇଗଲେ ଆଉ ତାଙ୍କ ରାସ୍ତା ଅଟକେଇଲେ। ଏଇ, ତୁମର ଏତେ ସାହସ, ତୁମେ ଆମ ରାସ୍ତା ଅଟକେଇବ? ତୁମେ ଭୁଲି ଯାଇଛ ଆମେ ଭୂତ। ଯଦି ଆମେ ତୁମକୁ କାମୁଡ଼ି ଦଉ ତ ତୁମେ ବି ଆମ ପରି ହେଇଯିବ। ଏବେ ଆମେ ତୁମଠାରୁ ଡରୁନୁ, ତୁମକୁ ଯାହା କରିବା କଥା କର। ଆମେ ବହୁତ ବେଶୀ ଅଛୁ, କେତେ ଜଣଙ୍କୁ କାମୁଡ଼ିବ? ତାପରେ ଯେମିତି ସେମାନେ ରକେଟ୍ ଆଡ଼କୁ ଦୌଡ଼ିଲେ, ସେ ସବୁ ସ୍ତ୍ରୀ ଲୋକେ ମିଶି ତାଙ୍କୁ ଧରିନେଲେ ଆଉ ସେତେବେଳେ ସୂର୍ଯ୍ୟୋଦୟ ବି ହେଇଗଲା। ଆରେ ମରିଗଲି ରେ, ଆ ହାଏ, ଆରେ ମରିଗଲି ରେ, ଏ ସୂର୍ଯ୍ୟ ତ ଆମକୁ ମାରିକି ହିଁ ଛାଡ଼ିବ। ଆଉ ଆର ପଟରେ ସେ ପିଶାଚିନୀ ଲଲନ ଆଉ କାଳିଆ ଉପରକୁ ପଳେଇ ଆସିଲା, ଯେଉଁଥିପାଇଁ କାଳିଆ ଆଉ ଲଲନ ଜଳିବାରୁ ବଞ୍ଚିଗଲେ ଆଉ ସେ ପିଶାଚିନୀ ଜଳିବାକୁ ଲାଗିଲା। ଆରେ ନା ଭାଉଜ, ତୁମେ ଇଏ କଣ କରୁଛ? ଆମକୁ ବଞ୍ଚିବା ପାଇଁ ତୁମେ କାହିଁକି ଜୀବନ ଦଉଛ? ଶୀଘ୍ର ରକେଟରେ ଉଡି ପଳେଇ ଯାଅ, ଆମ ପାଇଁ ଜୀବନ ଦିଅନି। କିଛି କଥା ନାହିଁ, ମୁଁ ତ ଏମିତି ଗୋଟେ ପିଶାଚିନୀ, ଆଉ ପିଶାଚିନୀକୁ କେହି ପସନ୍ଦ ବି କରନ୍ତିନି, ତୁମେ ମୋ ଚିନ୍ତା କରନି। ସେତେବେଳେ ହଠାତ୍ ପିଶାଚିନୀ ଦେହରୁ ନିଆଁ ଲିଭିଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା କି ଏମିତି କେମିତି ହେଲା। ସବୁ ଗାଁ ଲୋକେ ଏକା ସହିତ ମିଶି ତାଙ୍କ ଉପରକୁ ଆସିଗଲେ ଆଉ ସୂର୍ଯ୍ୟ କିରଣକୁ ତାଙ୍କ ପାଖକୁ ପହଞ୍ଚିବାକୁ ଦେଲେନି। ଆରେ ଭାଉଜ, ଆପଣ କହୁଥିଲ ନା ଗାଁ ଲୋକେ ପିଶାଚିନୀକୁ ପସନ୍ଦ କରନ୍ତିନି, ହେଇ ଦେଖ, ସବୁ ଗାଁ ଲୋକେ ମିଶି ଆମ ଜୀବନ ବଞ୍ଚେଇ ଦେଲେ। ଆରେ ଭାଇମାନେ, କିନ୍ତୁ ଇଏ ଗାଁ ଲୋକେ କେତେ ପର୍ଯ୍ୟନ୍ତ ଏମିତି ଠିଆ ହେଇଥିବେ? ମତେ ଲାଗୁନି ଗାଁ ଲୋକେ ବେଶୀ ସମୟ ଯାଏ ସୂର୍ଯ୍ୟ କିରଣକୁ ଏମିତି ଅଟକାଇ ପାରିବେ। ଠିକ୍ ସେତିକି ବେଳେ ସୂର୍ଯ୍ୟର କିଛି କିରଣ ତାଙ୍କ ପାଖକୁ ପହଞ୍ଚିଗଲା ଆଉ ସେମାନେ ଜଳିବାକୁ ଲାଗିଲେ। ଆରେ ମରିଗଲି ରେ, ଆହ ଆହ, ଆରେ କାଳିଆ ଭାଇ, ମତେ ଲାଗୁନି ଆଜି ଆମେ ବଞ୍ଚିପାରିବା, ଏଇ ସୂର୍ଯ୍ୟ ଆମକୁ ଆଜି ଛାଡ଼ିବନି। ଲୀଲା, ଆମେ କେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣକୁ ଅଟକାଇ ପାରିବା? ହେ ସୃଷ୍ଟିର ପାଳନକର୍ତ୍ତା, ହେ କେଶବ, ଆମର ସାହାଯ୍ୟ କର। ହେ ଦ୍ୱାରିକାପତି, ଏବେ କେବଳ ଆପଣଙ୍କର ହିଁ ଭରସା, ଦୟାକରି ଆମର ସାହାଯ୍ୟ କର ପ୍ରଭୁ। ସେତେବେଳେ ଦେଖୁ ଦେଖୁ ଜୋର ଜୋରରେ ପବନ ବହିବାକୁ ଲାଗିଲା, ଆକାଶରେ କଳା ବାଦଲ ଘୋଟି ଆସିଲା ଆଉ ଦେଖୁ ଦେଖୁ ସେ କଳା ବାଦଲ ସୂର୍ଯ୍ୟକୁ ନିଜ ଭିତରେ ଲୁଚେଇ ଦେଲା। ଭଗବାନ ତୋ କଥା ଶୁଣିନେଲେ, ସୂର୍ଯ୍ୟ ମେଘ ପଛରେ ଲୁଚି ଯାଇଛି। ଆରେ ଲଲନ ଭାଇ, ଇଏ ଅନ୍ଧାର କେମିତି ହେଇଗଲା? ଇଏ ତ ଚମତ୍କାର ହେଇଗଲା, ଆମେ ବଞ୍ଚିଗଲୁ। ହେ ଦେବକୀ ନନ୍ଦନ, ସତରେ ତୋର ଲୀଳା ଅପରମ୍ପାର, ତତେ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆରେ କାଳିଆ ଭାଇ, ତୁ ବେଶୀ ଖୁସି ହୁଅନି।
एबे राती हैनी, ये तो खाली भगवान कृष्णंकर चमत्कार। सूर्य मेघ पछरे जे लुची रही, तू शीघ्र जाई से रॉकेट रे बसी पड़, आउ एठारु पळेई जा। तू ठीक कहछु भाई, हमकु बेसी डेरी करबा कथा नुह। तापरे से तीन जन रॉकेट रे बसी गले। रॉकेट चंद्र पृष्ठ को बाहरी पड़िला। जदि ए कहानी आपणकर मन को छुईला तो लाइक निश्चय करंतु, आउ कमेंट करी निश्चय जणांतु कि आपणंकु ये सीरीज केमिति लागिला।